ଈଶ୍ୱରଙ୍କ ପ୍ରତି ଭକ୍ତିପୂର୍ଣ୍ଣ ପ୍ରେମ ବିକାଶ କରିବା ପାଇଁ ବିସ୍ତୃତ ନିୟମ ଆବଶ୍ୟକ ନାହିଁ। ଏହା ସରଳ ଅଭ୍ୟାସ ଏବଂ ଏକ ସତ୍ୟ ହୃଦୟ ମାଧ୍ୟମରେ ଧୀରେ ଧୀରେ ବୃଦ୍ଧି ପାଏ। 1, ଈଶ୍ୱରଙ୍କୁ ନିଜର ବୋଲି ଭାବନ୍ତୁ, ଆନ୍ତରିକତା ବିକାଶ କରନ୍ତୁ। ଯେତେବେଳେ ଆମେ ଈଶ୍ୱରଙ୍କୁ ଆମର ସବୁଠାରୁ ପ୍ରିୟ ବୋଲି ଭାବୁ, ଦୂର ନୁହେଁ, ଆମର ଭକ୍ତି ବୃଦ୍ଧି ପାଇବା ଆରମ୍ଭ କରେ। ଉଦାହରଣ, ଯେପରି ଏକ ପିଲା ତା ର ମାକୁ ସବୁକିଛି, ଆନନ୍ଦ, ଦୁଃଖ ଏବଂ ଭୟ କୁହେ, ତୁମେ ମଧ୍ୟ ମନରେ ଈଶ୍ୱରଙ୍କ ସହିତ କଥା ହେବା ଉଚିତ। ଉଦାହରଣ ସ୍ୱରୂପ, ପ୍ରଭୁ, ମୁଁ ଆଜି ଟିକେ କଷ୍ଟ ଅନୁଭବ କରୁଛି, ଦୟାକରି ମୋର ଯତ୍ନ ନିଅ। ଧୀର ଗତିରେ ତୁମର ତାଙ୍କ ପ୍ରତି ନିକଟତରତା ଏବଂ ଭକ୍ତି ବୃଦ୍ଧି ପାଇବ। 2, ଈଶ୍ୱରଙ୍କୁ ଛୋଟ ଛୋଟ କାର୍ଯ୍ୟ ଅର୍ପଣ କର। ଯେତେବେଳେ ଆମେ ଆମର ଦୈନନ୍ଦିନ କାର୍ଯ୍ୟ ଈଶ୍ୱରଙ୍କୁ ଅର୍ପଣ କରୁ, ଭକ୍ତି ସ୍ୱାଭାବିକ ହୋଇଯାଏ। ଉଦାହରଣ, ଖାଦ୍ୟ ଖାଇବା ପୂର୍ବରୁ ମନରେ କୁହ, ପ୍ରଭୁ, ଦୟାକରି ମୋତେ ପ୍ରଥମେ ଗ୍ରହଣ କର। କିମ୍ବା କାମ ଆରମ୍ଭ କରିବା ପୂର୍ବରୁ, ହେ ପ୍ରଭୁ, ମୁଁ ତୁମ ପାଇଁ ଏହା କରୁଛି। ଏହା ପ୍ରତ୍ୟେକ କାର୍ଯ୍ୟକୁ ଭକ୍ତିରେ ପରିଣତ କରେ। 3, ଈଶ୍ୱରଙ୍କ କାହାଣୀ ଏବଂ ନାମ ଶୁଣନ୍ତୁ। ମନ ଯାହା ଶୁଣେ ତାହା ପ୍ରତି ଭକ୍ତିରେ ବୃଦ୍ଧି ପାଏ। ଉଦାହରଣ, ଯେପରି ଜଣେ ବ୍ୟକ୍ତି ପ୍ରତିଦିନ ସମାନ ଗୀତ ଶୁଣେ, ତାହାର ହୃଦୟରେ ଗଭୀର ପ୍ରେମ ସୃଷ୍ଟି ହୁଏ। ସେହିପରି ଯଦି ଆପଣ ପ୍ରତିଦିନ ଈଶ୍ୱରଙ୍କ ନାମ, କାହାଣୀ ଏବଂ ଭଜନ ଶୁଣନ୍ତି, ତେବେ ଆପଣଙ୍କ ହୃଦୟରେ ଏକ ସ୍ୱାଭାବିକ ପ୍ରେମ ସୃଷ୍ଟି ହେବ। 4, କୃତଜ୍ଞତା ଅଭ୍ୟାସ କରନ୍ତୁ। ଆପଣ ଯାହା ପାଆନ୍ତି ତାହାକୁ ଈଶ୍ୱରଙ୍କ କୃପା ଭାବରେ ବିବେଚନା କରନ୍ତୁ। ଉଦାହରଣ, ଆପଣ ସକାଳେ ଉଠିବା ପରେ କୁହନ୍ତୁ, ପ୍ରଭୁ, ମୋତେ ଆଉ ଏକ ଦିନ ଦେବା ପାଇଁ ଧନ୍ୟବାଦ। ରାତିରେ କୁହନ୍ତୁ, ଆଜି ମୁଁ ଯାହା ପାଇଛି ତାହା ଆପଣଙ୍କ କୃପା ଯୋଗୁଁ। ଏହା ଆପଣଙ୍କ ହୃଦୟରେ ପ୍ରେମ ଏବଂ ନମ୍ରତା ବୃଦ୍ଧି କରେ। 5, ସର୍ବତ୍ର ଈଶ୍ୱରଙ୍କୁ ଦେଖିବା ଶିଖନ୍ତୁ। ଯେତେବେଳେ ଆମେ ବୁଝିପାରୁ ଯେ ଈଶ୍ୱର ସର୍ବତ୍ର ଅଛନ୍ତି, ଭାବନା ଗଭୀର ହୁଏ। ଉଦାହରଣ, ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅ ଏବଂ ଭାବ, ମୁଁ ପ୍ରଭୁଙ୍କୁ ଖାଦ୍ୟ ଦେଉଛି। ଏହା ସେବାକୁ ଭକ୍ତିରେ ପରିଣତ କରେ। ଏକ ଛୋଟ ଗୁପ୍ତ କଥା, ଆମେ ଯେତେବେଳେ ଭଗବାନଙ୍କୁ କିଛି ମାଗିବା ପରିବର୍ତ୍ତେ ସ୍ମରଣ କରୁ, ସେତେବେଳେ ଆମର ଭକ୍ତି ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ, ପ୍ରଭୁ, ମୁଁ କିଛି ଚାହେଁ ନାହିଁ, ମୁଁ କେବଳ ତୁମକୁ ମନେ ରଖିବାକୁ ଚାହେଁ। ଏକ ସରଳ ଅଭ୍ୟାସ ଅତ୍ୟନ୍ତ ପ୍ରଭାବଶାଳୀ। ପ୍ରତିଦିନ 2 ମିନିଟ୍ ପାଇଁ ଚୁପଚାପ ବସି କେବଳ ନାମ ଜପ କରନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଦିନ ମଧ୍ୟରେ ତୁମର ଶାନ୍ତି ଏବଂ ଭକ୍ତି ବଢ଼ିବା ଆରମ୍ଭ ହେବ।